ବଦଳିଲା ନବମ ଓ ଦଶମ ଶ୍ରେଣୀ ଛାତ୍ରୀଛାତ୍ରଙ୍କ ୟୁନିଫର୍ମ। ସ୍କୁଲ ପୋଷାକର ରଙ୍ଗ ବଦଳାଇ ଦେଇଛନ୍ତି ରାଜ୍ୟ ସରକାର। ସବୁଜ ବଦଳରେ ବାଦାମୀ କଲର୍ର ଡ୍ରେସ୍ ପିନ୍ଧିବେ ଛାତ୍ରୀଛାତ୍ର। ମୁଖ୍ୟମନ୍ତ୍ରୀ ଛାତ୍ରୀଛାତ୍ର ପରିଧାନ ଯୋଜନାରେ ମିଳିବ ଡ୍ରେସ୍। ସବୁ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲକୁ ବଣ୍ଟାଯିବ। ଉଭୟ ଛାତ୍ରୀ ଓ ଛାତ୍ରଙ୍କ ପ୍ୟାଣ୍ଟର ରଙ୍ଗ ଇସତ୍ ଖଇରିଆ ରଙ୍ଗ କରାଯାଇଥିବା ବେଳେ ଚନ୍ଦନ ରଙ୍ଗର ଚେକ୍ ସାର୍ଟ କରାଯାଇଛି। ଛାତ୍ରୀମାନଙ୍କ ପାଇଁ ଇସତ୍ ଖଇରିଆ ରଙ୍ଗର ଜ୍ୟାକେଟ୍ ମଧ୍ୟ ରହିଛି। ଯେଉଁ ବିଦ୍ୟାଳୟରେ ପୁରୁଣା ଡିଜାଇନ୍ର ପୋଷାକ ବିତରଣ ସରିନଥିବ କିମ୍ବା ସିଲେଇ କରିବାକୁ ଦିଆଯାଇନଥିବ ସେହି ବିଦ୍ୟାଳୟରେ ଏହି ଡିଜାଇନ୍ ପୋଷାକ ପ୍ରଦାନ କରାଯିବ। ଏହା ସବୁ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲଗୁଡ଼ିକ ପାଇଁ ଲାଗୁ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ଛାତ୍ରୀଛାତ୍ର ପରିଧାନ ଯୋଜନାରେ ନୂଆ ୟୁନିଫର୍ମ ବଣ୍ଟନ କରାଯିବ। ତେବେ ଗତ 2023ରେ ପୂର୍ବରୁ ଗାଢ଼ ନୀଳ ରଙ୍ଗ ୟୁନିଫର୍ମକୁ ବଦଳାଇ ସବୁଜ ପ୍ୟାଣ୍ଟ ଓ ଚେକ୍ ସାର୍ଟ କରାଯାଇଥିଲା। ଛାତିରେ ଲେଖାଯାଇଥିଲା ଆମେ ଗଢ଼ିବୁ ନୂଆ ଓଡ଼ିଶା। ହେଲେ ଏବେ ନୂଆ ସରକାର ଆସିବା ପରେ ପୁଣି ବଦଳିବ ୟୁନିଫର୍ମ ରଙ୍ଗ। ପୂର୍ବରୁ ଛାତ୍ରୀଙ୍କ ପାଇଁ ହ୍ୱାଇଟ୍ ଗ୍ରୀନ୍ ଚେକ୍ ସଲୱାର ସହ ଗ୍ରୀନ୍ ଜ୍ୟାକେଟ୍, କଳା ଜୋତା ଏବଂ ଧଳା ମୋଜା ଘୋଷଣା କରାଯାଇଥିଲା। ଏହା ବାଦ୍ କେବଳ ଶନିବାର ପାଇଁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବ୍ଲାକ୍ ଟ୍ରାକ୍ ପ୍ୟାଣ୍ଟ ଓ ଟି ସାର୍ଟ ପିନ୍ଧିବାକୁ କୁହାଯାଇଥିଲା। 100ରୁ କମ୍ ଉପସ୍ଥାନ ଥିବା ସ୍କୁଲଗୁଡ଼ିକରେ 2ଟି ନିର୍ଦ୍ଧାରିତ ରଙ୍ଗର ଟି ସାର୍ଟ ପିନ୍ଧିବାକୁ ବି ଛାତ୍ରୀଛାତ୍ରଙ୍କୁ ନିର୍ଦ୍ଦେଶ ଥିଲା।